ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତାପରେ ରୁବି କହୁଛନ୍ତି ମାୟାଙ୍କୁ, କ'ଣ ସେମାନେ ଘର ଛାଡ଼ିଯିବା ପରେ ଏବେ ମୋତେ ଆନନ୍ଦ ବହୁତ ରାଗିଛନ୍ତି। ଏଥିରେ ମୁଁ ଦୋଷୀ ହୋଇପାରେ, କିନ୍ତୁ ମୁଁ ସତ କହୁଛି, ଏହାର କାରଣ ମୁଁ ନୁହଁ। ତାପରେ ଏବେ ମିଲନକୁ କହୁଛନ୍ତି ରୁବି, ମିଲନ, ତୁ ଆମର କେରେ କିଛି ଜିନିଷପତ୍ର ଭର୍ତ୍ତି କରିଦେ, କାହିଁକି ନା ଆମେ ଏଠୁ ଯିବାକୁ ପଡ଼ିବ ଆଉ ଏଠି ରହିବନି। ସବୁ ଦୋଷ ଆମ ଉପରେ ଏମାନେ ଦେଉଛନ୍ତି। ତାପରେ ମିଲନ କହିଲି, ହଁ, ଠିକ୍ ଅଛି, ଆମେ ଏଠି ଚାଲିଯିବୁ। ତାପରେ ମାୟା କହିଲି, ନା ନୀଳ, ସେମିତି କିଛି ନୁହଁ। ସେ ଭାଇ, ତମ ଭାଇ ଏମିତି ରାଗିଗଲେ ବୋଲି ତୁମେ ଚାଲି ଚାଲିଯାଉଛ, ସେଇଟା କ'ଣ ହୋଇପାରିବ? ତାପରେ ଏବେ ପଲ୍ଲବୀଙ୍କୁ କହୁଥିଲେ ଶ୍ରୀରାମ, ଏମାନେ ଏମିତି ଚାଲିଯିବା ଭଲ ନଥିଲା, କାହିଁକି ନା ତୁମେ ତ କିଛି କହିଥାନ୍ତ। ତାପରେ ପଲ୍ଲବୀ କହିଲେ ପତି ମାୟା କହୁଛନ୍ତି ଆନନ୍ଦକୁ, ତୁମେ ରୁବିକୁ ରାଗି କିଛି ଭଲ କରୁନାହାନ୍ତି, କାହିଁକି ନା ଏଥିପାଇଁ ରୁବି ଦୋଷ ନୁହଁ, ସେଇ ପଲ୍ଲବୀ ଦୋଷ, କାହିଁକି ସେମାନଙ୍କ ଯିବାର କାରଣ ହେଉଛି ପଲ୍ଲବୀ। ତାପରେ ମାୟାଙ୍କୁ କହିଲେ ଆନନ୍ଦ